ନା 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 ମୁଁ କିଛି ଶୁଣିବିନି। ଆଚ୍ଛା କହିଲ 7 ଦିନ ହେଲା ବାବୁ କୋଉ ଟୁରରେ ଯାଇଥିଲେ ଯେ? ଓ ଏଇ କଥା ହଁ ଭାବିଲେ ଗୋଟେ ସହରୀ ସୁନ୍ଦରୀର ନିମନ୍ତ୍ରଣକୁ ଉପେକ୍ଷା କରି ନପାରି ପବିତ୍ର କଣ ମୋ ମୁହଁରୁ କଥାଟା ଶୁଣୁ ଶୁଣୁ ତ ମୁହଁଟା ଏମିତି ଶ୍ରାବଣ ଆକାଶର ମେଘ ଭଳିଆ ଭାରି ପଡ଼ିଲା ଯେ ଶ୍ରାବଣର ମେଘକୁ ଦେଖିଲେ ଅନେକ ମୋରି ଆନନ୍ଦରେ ନାଚି ଉଠନ୍ତି। ହେଲେ ମେଘ କଣ ସବୁ ମୟୂରର ତୃଷ୍ଣାକୁ ମେଣ୍ଟେଇ ପାରେ? ତାପରେ ତୁ ମୋତେ ଅବିଶ୍ୱାସ କରୁଛୁ ଆମର ଏତେ ଦିନର ଭଲ ପାଇବାକୁ ତୁ ମିଛ ବୋଲି ଭାବୁଛୁ? ନାଇଁ ଅବିଶ୍ୱାସ କରୁଛ ମିଛ ମିଛ ବୋଲି ଭାବୁଛି ମୋ ଭାଗ୍ୟକୁ। କାହିଁ କେତେ ଦୂର ଆକାଶର ଉଜ୍ଜଳ କୁଆତାର ତମେ ଆଉ ମୁଁ ସାମାନ୍ୟ ନଈପଠାର କାଶତଳି ଫୁଲଟିଏ। ଆମ ଭିତରେ ଦୂରତା ହେଲେ ସେଦିନ ତ ଏ ଦୂରତା ନଥିଲା ଯୋଉଦିନ ଆମେ ବୋହୂକୁ କାଠରେ ମିଛି ମିଛିକା ବରକନି ଆଶା କରୁଥିଲେ। ମୋ ସାନ ଭାଇ ପାଠ ବ୍ରାହ୍ମଣୀ ମନ୍ତ୍ର ପାଠ କରୁଥିଲା ଆଉ ମୋ ସାନ ଭଉଣୀ ସଦା ଆକୁ ଉଳଉଳି ପକଉଥିଲା। ପବିତ୍ର ସପନ ଦେଖିବା ପାଇଁ ଭାରି ଭଲ ଲାଗେ। ହେଲେ ସପନର ଶିଉଳିରେ ଥରେ ପାଦ ଖସିଗଲେ ସେ ପାଦ ଫେରେ ନା। ସପନର କାଛ ଘର ଥରେ ଭାଙ୍ଗିଗଲେ ସେ ଘର ଯୋଡ଼ି ହୁଏ ନା। ଆଉ ସପନ ଦେଖା ମିଛ ହେଲେ ବି ସପନ ଦେଖା ସରେ ନା। ତୋ ଆଖିର ସବୁ ସ୍ୱପ୍ନକୁ ମୁଁ ସତ କରିଦେବି। ଦେଖିବୁ ତମ ଘର ଅଗଣାରେ ଆମ ପାଇଁ ବେଦି ବନ୍ଧା ହବ। ଶଙ୍ଖ ହୁଳହୁଳି କାନ୍ଦଣା ଭିତରେ ମୋ ପାଲିକି ପଛେ ପଛେ ତ ସବାରି ଉଠିବ।